ନମସ୍କାର। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ସେହି ଝିଅମାନଙ୍କୁ ଆପଣମାନେ ଭଲ ପାଆନ୍ତୁ ଯେଉଁଥିରେ ଆପଣ ରାତାରାତି ହୋଇଯିବେ ଭାଗ୍ୟବାନ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଏହି ସମ୍ପର୍କରେ ଆମେ ଆଲୋଚନା କରିବା ବନ୍ଧୁ। ପ୍ରେମ ଦୁଇଟି ହୃଦୟର ମିଳନ, ପ୍ରେମ ହେଉଛି ଚିରନ୍ତନ ସତ୍ୟ। ଯାହା ମନରେ ପ୍ରେମ ନାହିଁ ସେ ସଂସାରରେ କେବେ ବି ସିଦ୍ଧି ପୁରୁଷ ଭାବରେ ପରିଗଣିତ ହେଇ ନାହିଁ। ତେଣୁକରି ପ୍ରେମର କଥା ଆପଣ କହିପାରନ୍ତି, କିନ୍ତୁ ହେଲେ ମଣିଷ ବଞ୍ଚେ କାହା ପାଇଁ ଜାଣିଛନ୍ତି? ପ୍ରୀତି ପାଇଁ। ପ୍ରୀତି କାହିଁକିନା ପ୍ରେମ କରୁ କରୁ ପ୍ରୀତିଟା ଅଟୋମେଟିକାଲି ଆରମ୍ଭ ହୋଇଥାଏ। ଯେମିତି ଭାବ ଆଉ ଭକ୍ତି, ଆପଣ ଭକ୍ତି କଥା କହିପାରିବେ, ଭକ୍ତିଟା କ'ଣ ତା'ର ଡେଫିନେସନ୍ ତା'ର ସଂଜ୍ଞା ଆପଣ ବୁଝେଇ ପାରିବେ, କିନ୍ତୁ ଭାବର କଥା କହିପାରିବେ? କାରଣ ଭକ୍ତି ଆସିଲେ ଅଟୋମେଟିକାଲି ଭାବ ଜାଗ୍ରତ ହୋଇଥାଏ। ସେମିତି ପ୍ରିୟା ପ୍ରୀତିର ମୁହୂର୍ତ୍ତକୁ କିଏ ବା ଭଲ ନ ପାଏ। କିନ୍ତୁ ବନ୍ଧୁ, ଗୋଟାଏ କଥା, ପ୍ରେମ ବିନା ଜୀବନ ତ ଅଧୁରା ଅଟେ। ତେଣୁକରି ପ୍ରେମକୁ ସାକାର କରିବା ପାଇଁ ଆପଣ କେମିତି ଭାଗ୍ୟବାନ ହେବେ ମନେ ରଖନ୍ତୁ। 12 ରାଶି 27 ନକ୍ଷତ୍ରକୁ ନେଇ ଆମର ଏ ବିଶ୍ୱ ଦରବାର ପରିଚାଳିତ ଅଟେ। ଆପଣ ଦେଖନ୍ତୁ, 12 ରାଶି 27 ନକ୍ଷତ୍ର ନବଗ୍ରହ ଭିତରେ ସାରା ବିଶ୍ୱ ଦରବାର ଲୋକ ଅଛନ୍ତି। ସେଇ ଭିତରୁ ଆପଣଙ୍କୁ ମୁଁ ଫୋକସ୍ କରିପାରେ ଯେ ପ୍ରେମ କରି ବିବାହ କରିବାର ରାଶି ନକ୍ଷତ୍ର କୋଉଗୁଡ଼ା ଅଟେ। ଗୋଟାଏ ରୋହିଣୀ ନକ୍ଷତ୍ର ବୃଷ ରାଶି, ମନେ ରଖନ୍ତୁ। ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥିବା ଝିଅ, ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଝିଅ, ଏ ପ୍ରେମ ବିବାହରେ ସଫଳତା ଲାଭ ହେବ। ଏବଂ ଏ ଝିଅକୁ ଯଦି ଆପଣ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ଭଲ ପାଆନ୍ତି, ତାହେଲେ ଆପଣ ରାତାରାତି ହୋଇଯିବେ ଭାଗ୍ୟବାନ। କାହିଁକିନା ଶାସ୍ତ୍ରକୁ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଧେ। ଆପଣ ମନେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ ଚନ୍ଦ୍ର ଦର୍ଶନ ଦେଉଥିଲେ ବୋଲି ସେ ଗୋଟେ ସୁନ୍ଦର ଗୃହିଣୀ ପାଇଲେ, ଯେଉଁଟାକି ମହାଲକ୍ଷ୍ମୀ, ଯିଏକି କୁବେର ମାନେ ଯେଉଁଠି ଧନ ସମ୍ପଦ ଅଧିକାରୀ ମାଲିକର ଝିଅ। ତାହେଲେ ଚିନ୍ତା କରନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ତା'ର ସୌଭାଗ୍ୟକୁ ପୂର୍ଣ୍ଣ କରିବା ପାଇଁ ରୋହିଣୀ ନକ୍ଷତ୍ର ବୃଷ ରାଶି ଗୋଟାଏ, ଆଉ ଗୋଟେ ହେଲା 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଏ ଝିଅମାନେ ସ୍ୱୟଂ ପଦ୍ମାସନରେ ବସନ୍ତି, ପଦ୍ମିନୀ କନ୍ୟା କୁହାଯାଇଥାଏ। ତେଣୁକରି ଏମାନେ ମଧ୍ୟ ହସ୍ତା ନକ୍ଷତ୍ରଙ୍କର ସ୍ୱାମୀ ଅଛନ୍ତି ଚନ୍ଦ୍ର, ଏମାନେ ବି ଚନ୍ଦ୍ର ମହାଦଶାରେ ଜନ୍ମ ନିଅନ୍ତି। ତେଣୁକରି କନ୍ୟା ରାଶିରେ ଝିଅ, ବୃଷ ରାଶିରେ ଝିଅ ବିବାହ ପାଇଁ ଏବଂ ଭଲ ପାଇବା ପାଇଁ ଏମାନେ ଅତ୍ୟନ୍ତ ଲାଭକାରୀ ଅଟନ୍ତି। ଆଉ ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର ଅଟନ୍ତି। ଏମାନଙ୍କର ରଙ୍ଗ, ଏମାନଙ୍କର କଥାବାର୍ତ୍ତା, ଏମାନଙ୍କର ଚାଲିଚାଲି ସତେ ଯେମିତି ଲକ୍ଷ୍ମୀ ବଶୀଭୂତ ହୋଇଥାନ୍ତି। ଖାଲି ସେତିକି ନୁହେଁ, 22/10 ଶ୍ରବଣା ନକ୍ଷତ୍ର ମକର ରାଶିରେ ଝିଅ ଆପଣମାନଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟନ୍ତି। ସେ ବି ଚନ୍ଦ୍ର ମହାଦଶାରେ ଜନ୍ମ। ତେଣୁକରି ଚନ୍ଦ୍ରମା ଦେହରେ ଆପଣ କହିପାରନ୍ତି ଚନ୍ଦ୍ରମା ଦେହରେ କଳଙ୍କ ଅଛି। ହଁ, କଳଙ୍କ ଅଛି। କଳଙ୍କଟା କ'ଣ କି? ସ୍ୱଇଚ୍ଛାଜନିତ ବିବାହ, ନିଜ ଇଚ୍ଛାରେ ଏମାନେ ବିବାହ କରିବାକୁ କଳଙ୍କର ଦାଗ ବୋଲି କହିଥାନ୍ତି। କିନ୍ତୁ ଏମାନେ ସ୍ୱଇଚ୍ଛାରେ ବିବାହ କରନ୍ତି ସତ, କିନ୍ତୁ ହେଲେ ଭବିଷ୍ୟତ ଏମାନଙ୍କର ସୁଖମୟ ହୋଇଥାଏ। ଏମାନେ ଯେଉଁ ପୁରୁଷକୁ ଚଏସ୍ କରନ୍ତି ତାକୁ ଶେଷ ଜୀବନ ପର୍ଯ୍ୟନ୍ତ ଆପଣ ସାଥୀ ବା ଜୀବନସାଥୀ ବନେଇବା ପାଇଁ ଇଚ୍ଛା କରନ୍ତି। ତେଣୁ ଏଇ ଝିଅମାନେ ଯଦି ଆପଣଙ୍କ ଭାଗ୍ୟରେ ଭଲ ପାଇବା ପାଇଁ କେବେ ସୁଯୋଗ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଭଲ ପାଆନ୍ତୁ ଏବଂ ତାକୁ ବିବାହ କରନ୍ତୁ, ଗୋଟେ ସୁନ୍ଦର ଜୀବନ କାଟନ୍ତୁ। ଦେଖିବେ ଆପଣ ହୋଇଯିବେ ରାତାରାତି ଭାଗ୍ୟବାନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।